ମଣିଷ ସହଜରେ ନିଜ ଭୁଲ ସ୍ୱୀକାର କରେ ନାହିଁ, ଏବଂ ଯଦି କିଏ ତାର ଭୁଲକୁ ଦେଖାଇ ଦିଏ ତେବେ ସେ ମାନିବାକୁ କେବେ ପ୍ରସ୍ତୁତ ହୁଏ ନାହିଁ। ଦୈନନ୍ଦିନ ଜୀବନରେ ଆମେ ଏଭଳି ଅନେକ ଘଟଣା ଦେଖୁ। ଏ ସଂକ୍ରାନ୍ତରେ ସବୁଠାରୁ ବଡ଼ ପ୍ରଚଳିତ ଘଟଣାଟି ହେଉଛି ଯମରାଜ ଆଉ ଶିଳ୍ପୀଙ୍କୁ ନେଇ। ଶିଳ୍ପୀ ଜଣକ ନିଜ ଅବିକଳ ଆକୃତିର ଅନେକ ଗୁଡ଼ିଏ ମୂର୍ତ୍ତି ତିଆରି କରି ରଖିଥିଲେ। ଏହାର କାରଣ ଥିଲା ଅସଲ ବେଳେ ଯମରାଜଙ୍କୁ ଠକିବା। ଶିଳ୍ପୀଙ୍କ ଆତ୍ମାକୁ ନେବା ପାଇଁ ଯମରାଜ ଯେତେବେଳେ ଆସିଲେ ସେତେବେଳେ ସେ ଶିଳ୍ପୀ ଜଣକ ଯାଇ ମୂର୍ତ୍ତିମାନଙ୍କ ଭିତରେ ଠିଆ ହୋଇପଡ଼ିଲେ। ଯମରାଜ ଅନେକ ଥର ଖୋଜିଲେ କିନ୍ତୁ ଶିଳ୍ପୀଙ୍କୁ ନ ପାଇ ଫେରିଗଲେ। ଏମିତି ଦୁଇ ତିନି ଥର ଘଟିଲା। ଶେଷରେ ଯମରାଜ ଗୋଟିଏ ବୁଦ୍ଧି ପାଚିଲେ। ସେ ଦିନେ ଆସି ମୂର୍ତ୍ତିଗୁଡ଼ିକୁ ଭଲ କରି ଯାଞ୍ଚ କରି ଶିଳ୍ପୀଙ୍କୁ ଖୋଜୁ ଖୋଜୁ ଗୋଟିଏ ମୂର୍ତ୍ତି ସାମ୍ନାରେ ଛିଡ଼ା ହୋଇ କହିଲେ, ଆହା, ଏହାର ନାକଟି ଟିକିଏ ବଙ୍କା ହୋଇଗଲା। ଏହି କଥା ଶୁଣି ଶିଳ୍ପୀ ଜଣକ ମୂର୍ତ୍ତି ଧାଡ଼ି ଭିତରୁ ଚଟାପଟ ବାହାରି ଆସି କହି ପକାଇଲେ, ଆଜ୍ଞା, କେଉଁଠି? ଏହି ଘଟଣା ପରେ ଶିଳ୍ପୀ ଯେତେ ଜୀବ କାମୁଡ଼ିଲେ ବି ଆଉ ମୁକ୍ତି ପାଇପାରିଲେ ନାହିଁ। ଯମରାଜ ତାଙ୍କ ଉପରେ ମାଡ଼ି ବସିଲେ, ଏବଂ ନିଜ ଭୁଲକୁ ନେଇ ମଣିଷର ଆଚରଣ ମଧ୍ୟ ଏମିତି। ସେହିଭଳି ଆଉ ଏକ ମଜାଦାର ଘଟଣା ଲେଖିଥିଲେ ବିଗତ ଦିନର ପ୍ରଖ୍ୟାତ ସାମ୍ବାଦିକ ତଥା ସମ୍ପାଦକ ପଠାନ ଜୋସେଫ। ସେ ଅଫିସରେ ଥିଲେ। ସେ ସମସ୍ତଙ୍କୁ ସେମାନଙ୍କର ନିଜ ନିଜର ଭୁଲ ସୁଧାରିବାକୁ ଉପଦେଶ ଦେଉଥିଲେ, ଏବଂ ପରୋକ୍ଷରେ କହୁଥିଲେ ତାଙ୍କୁ ଅନୁକରଣ କରିବାକୁ, କାରଣ ସେ କୁଆଡ଼େ ଜମାରୁ ଭୁଲ କରୁନଥିଲେ। ଦିନେ କଥାବାର୍ତ୍ତା ବେଳେ ଅଫିସର ଜଣକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମୁଁ ବି ଥରେ ଭୁଲଟିଏ କରିଦେଇଥିଲି। ଅଧୀନସ୍ଥ ଜଣକ କହି ପକାଇଲେ, କି କଥା ସାର୍, ଆପଣ ବି ଭୁଲ କରିଛନ୍ତି? ଅଫିସର ଜଣକ ମୁରୁକି ହସି କହିଲେ, ଆରେ ଭାଇ, ଅସଲରେ କଥା ଠିକ କାମଟି କରିଥିଲି, କିନ୍ତୁ ଭୁଲରେ ଭୁଲ କରିଛି ବୋଲି ଭାବିଥିଲି। କିନ୍ତୁ ଭୁଲକୁ ମାନିନେବା ବା ସ୍ୱୀକାର କରିନେବା ହେଉଛି ଏକ ମହାନ ଗୁଣ। ଯିଏ ନିଜ ଭୁଲକୁ ମାନିନିଏ ସେ ତାର କେବେ ପୁନରାବୃତ୍ତି କରେ ନାହିଁ।